नमस्कार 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 ମୁଁ ଜଙ୍ଗଲି ଟୁକା ସାଙ୍ଗମାନେ କେମିତି ଅଛ ଭଲ ତ ଖୁସି ତ ବହୁତ ବଢ଼ିଆ ତ ସାଙ୍ଗମାନେ ବର୍ତ୍ତମାନ ଆମେ କ'ଣ କରିବା ନା ଆମେ ଡ୍ୟାନ୍ସ କରିବା କି ଡ୍ୟାନ୍ସ ସାଙ୍ଗମାନେ ନା ଦୌଡ଼ି ଡ୍ୟାନ୍ସ କରିବା କି ଡ୍ୟାନ୍ସ ସାଙ୍ଗମାନେ ବର୍ତ୍ତମାନ କରିବା ସାଙ୍ଗମାନେ ଦୌଡ଼ି ଡ୍ୟାନ୍ସ ରେଡ଼ି ତ ସାଙ୍ଗମାନେ ରେଡ଼ି ହେଇଯାଉ ରେଡ଼ି ହେଇଯାଉ ସାଙ୍ଗମାନେ ରେଡ଼ି ଓକେ ବର୍ତ୍ତମାନ ଆରମ୍ଭ କରିଦେବା ସାଙ୍ଗମାନେ ଦୌଡ଼ି ଡ୍ୟାନ୍ସ କି ଡ୍ୟାନ୍ସ ନା ଦୌଡ଼ି ଡ୍ୟାନ୍ସ ଏଇଟା ଦେଖ ସାଙ୍ଗମାନେ ଏଇଟା ହେଉଛି କ'ଣ ସାଙ୍ଗମାନେ ଏଇଟା ହେଉଛି ସାଙ୍ଗମାନେ ଦୌଡ଼ି ଏଇଟା କ'ଣ ସାଙ୍ଗମାନେ ଦୌଡ଼ି ଦେଖିପାରୁଛ ତ ଏଇଟା କ'ଣ ସାଙ୍ଗମାନେ ଦୌଡ଼ି ବହୁତ ବଢ଼ିଆ ତ ଖୁସି ତ ଭଲ ଲାଗୁଛି ତ ଓକେ ସାଙ୍ଗମାନେ ଡ୍ୟାନ୍ସ ବର୍ତ୍ତମାନ ଏଇଟା କି ଡ୍ୟାନ୍ସ ନା ଦୌଡ଼ି ଡ୍ୟାନ୍ସ ସାଙ୍ଗମାନେ କେମିତି ଲାଗୁଛି ଭଲ ଲାଗୁଛି ତ ଡ୍ୟାନ୍ସ ସାଙ୍ଗମାନେ କେମିତି ଲାଗୁଛି ଭଲ ଲାଗୁଛି ତ ସାଙ୍ଗମାନେ ଡ୍ୟାନ୍ସ କେମିତି ଲାଗୁଛି ଭଲ ଲାଗୁଛି ତ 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 ସାଙ୍ଗମାନେ ଦୌଡ଼ି ଡ୍ୟାନ୍ସ କେମିତି ଲାଗୁଛି ଭଲ ଲାଗୁଛି ତ ଭଲ ଲାଗୁଛି ତ ସାଙ୍ଗମାନେ ଦୌଡ଼ି ଡ୍ୟାନ୍ସ କେମିତି ଲାଗୁଛି ଭଲ ଲାଗୁଛି ତ ଭଲ ଲାଗୁଛି ତ ସାଙ୍ଗମାନେ ଦୌଡ଼ି ଡ୍ୟାନ୍ସ କେମିତି ଲାଗୁଛି ଭଲ ଲାଗୁଛି ତ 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 ସାଙ୍ଗମାନେ ମୁଁ ଜଙ୍ଗଲି ଟୁକା ସାଙ୍ଗମାନେ ମୁଁ ହେଉଛି ଜଙ୍ଗଲି ଟୁକା ସାଙ୍ଗମାନେ ମୁଁ ହେଉଛି ଜଙ୍ଗଲି ଟୁକା ଜଙ୍ଗଲି ଷ୍ଟାର ଜଙ୍ଗଲି ଟୁକା ଜଙ୍ଗଲି ଷ୍ଟାର ଜଙ୍ଗଲି ଟୁକା ଜଙ୍ଗଲି ଷ୍ଟାର ଜଙ୍ଗଲି ଷ୍ଟାର ଜଙ୍ଗଲି ଟୁକା ଜଙ୍ଗଲି ଷ୍ଟାର ଜଙ୍ଗଲି ଟୁକା ମୁଁ ଜଙ୍ଗଲି ଟୁକା ମୁଁ ହେଉଛି ଜଙ୍ଗଲି ଟୁକା ନମସ୍କାର ନମସ୍କାର ନମସ୍କାର
ସାଙ୍ଗମାନେ କେମିତି ଲାଗୁଛି ଏହି ଜଙ୍ଗଲି ଷ୍ଟାର ଜଙ୍ଗଲି ଟୋକାର ଜଙ୍ଗଲି ଷ୍ଟାର ଜଙ୍ଗଲି ଟୋକାର ଜଙ୍ଗଲି ଷ୍ଟାର ମୁଁ ଜଙ୍ଗଲି ଟୋକାର ଜଙ୍ଗଲି ଷ୍ଟାର ଜଙ୍ଗଲି ଟୋକାର ଡ୍ୟାନ୍ସ କେମିତି ଲାଗୁଛି ସାଙ୍ଗମାନେ ବର୍ତ୍ତମାନ ଏହି ଡ୍ୟାନ୍ସ ସାଙ୍ଗମାନେ ଦୌଡ଼ି ଡ୍ୟାନ୍ସ କି ଡ୍ୟାନ୍ସ ସାଙ୍ଗମାନେ ବର୍ତ୍ତମାନ ହେଇଯାଉଛି ସାଙ୍ଗମାନେ ଏଇଟା ହେଉଛି ଦୌଡ଼ି ଡ୍ୟାନ୍ସ ଆଉ ସାଙ୍ଗମାନେ କେମିତି ଲାଗୁଛି ଭଲ ଲାଗୁଛି ତ
खुशी लगुच तो सांग मैंने लाइक करूँ सब्सक्राइब करूँ और कमेंट करूँ सांग मैंने ताहले सांग मैंने बहुत ही भल लगे सांग मैंने खुशी लगे सांग मैंने आनंद लगे सांग मैंने तो बर्तमान सांग मैंने यही वीडियो ये आम रखा तो सांग मैंने नमस्कार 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 मु तमर मु जंगली टुका बहुत बहुत धन्यवाद सांग मैंने पुणी आगू को बढ़िया आ गोटे वीडियो को नमस्कार।